ନମସ୍କାର ବନ୍ଧୁଗଣ, ମୁଁ ଆପ ନାମ ଆଉ ଆପଣ ଦେଖୁଛନ୍ତି ରିଭ୍ୟୁ ୱାଲା ଓଡ଼ିଆ। ଆଜି ଆମେ କଥା ହେବା ବଲିଉଡର ଚକୋଲେଟ୍ ବୟ ସାହିଦ କପୁରଙ୍କ ନୂଆ ଆକ୍ସନ ଥ୍ରିଲର ଫିଲ୍ମ ଓ ରୋମିଓ ବିଷୟରେ। ବିଶାଲ ଭରଦ୍ୱାଜ ଏବଂ ସାହିଦଙ୍କ ଯୋଡ଼ି ପୁଣିଥରେ ପରଦାକୁ ଫେରିଛି। ତେବେ କେମିତି ହୋଇଛି ଏହି ଫିଲ୍ମ, ଚାଲନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ପ୍ରଥମେ କଥା ହେବା ଫିଲ୍ମର କାହାଣୀ ବିଷୟରେ। ଏହା ହୁସେନ ଜୈଦିଙ୍କ ବହି ମାଫିଆ କୁଇନ୍ସ ଅଫ୍ ମୁମ୍ବାଇର ଏକ ଅଧ୍ୟାୟ ଉପରେ ଆଧାରିତ। ଫିଲ୍ମରେ ସାହିଦ କପୁର ଉସ୍ତାରା ନାମକ ଜଣେ ଗ୍ୟାଙ୍ଗଷ୍ଟର ଭୂମିକାରେ ଅଛନ୍ତି, ଯିଏ ନିଜର ଧାରୁଆ ଖୁର କିମ୍ବା ବ୍ଲେଡ୍ ପାଇଁ ଜଣାଶୁଣା। କାହାଣୀରେ ମୋଡ଼ ସେତେବେଳେ ଆସେ ଯେତେବେଳେ ସେ ଆଫସାନ, ତୃପ୍ତି ଡିମ୍ରିଙ୍କୁ ଭେଟନ୍ତି। ଆଫସାନ ନିଜ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ପ୍ରେମ, ପ୍ରତିଶୋଧ ଏବଂ ଅଣ୍ଡରୱାର୍ଲ୍ଡ ମଧ୍ୟରେ ଛନ୍ଦି ହୋଇଥିବା ଏହି କାହାଣୀ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବ କି ନାହିଁ, ସେଇଟା ହିଁ ଦେଖିବା କଥା। ଏବେ ଆସିବା ଆକ୍ଟିଂ ଉପରକୁ। ସାହିଦ କପୁର ପୁଣିଥରେ ପ୍ରମାଣ କରିଛନ୍ତି ଯେ ସେ ଜଣେ ଉଚ୍ଚକୋଟୀର ଅଭିନେତା। ତାଙ୍କର ଲୁକ୍ ଏବଂ ଇଣ୍ଟେନ୍ସିଟି ଦମଦାର ଅଛି। ତୃପ୍ତି ଡିମ୍ରି ଜଣେ ଭାବପ୍ରବଣ ଏବଂ ଶକ୍ତିଶାଳୀ ମହିଳା ଭାବରେ ଚମତ୍କାର ଅଭିନୟ କରିଛନ୍ତି। ଏହା ସହିତ ନାନା ପାଟେକରଙ୍କ ସ୍ୱାଭାବିକ ଅଭିନୟ ଏବଂ ଅଭିନାଶ ତିୱାରୀଙ୍କ ଭିଲେନ୍ ରୋଲ୍ ଫିଲ୍ମକୁ ଏକ ନୂଆ ମାତ୍ରା ଦେଇଛି। ପ୍ଲସ୍ ପଏଣ୍ଟସ୍ ହେଉଛି ଏହାର ସିନେମାଟୋଗ୍ରାଫି ଏବଂ ମ୍ୟୁଜିକ୍। ବିଶାଳ ଭରଦ୍ୱାଜଙ୍କ ଫିଲ୍ମରେ ସଙ୍ଗୀତ ସବୁବେଳେ ସ୍ୱତନ୍ତ୍ର ହୋଇଥାଏ ଏବଂ ଏଥିରେ ମଧ୍ୟ ଗୁଲଜାର ସାହେବଙ୍କ ଶବ୍ଦ ହୃଦୟକୁ ଛୁଇଁଯିବ। କିନ୍ତୁ ଫିଲ୍ମର କିଛି ଦୁର୍ବଳ ଦିଗ ମଧ୍ୟ ଅଛି। ଫିଲ୍ମର ସେକେଣ୍ଡ ହାଫ୍ ଟିକେ ଧୀମା ଲାଗିପାରେ ଏବଂ କିଛି ଜାଗାରେ କାହାଣୀ ଟିକେ ଲମ୍ବା ମନେହୁଏ। ଯଦି ଆପଣ କେବଳ ମସଲା ଆକ୍ସନ ଖୋଜୁଛନ୍ତି, ତେବେ ହୁଏତ ଆପଣଙ୍କୁ ଏହା ଟିକେ ସ୍ଲୋ ଲାଗିପାରେ। ଶେଷରେ ଏତିକି କହିବି, ଯଦି ଆପଣ ସାହିଦ କପୁରଙ୍କ ଫ୍ୟାନ୍ ଏବଂ ଆପଣଙ୍କୁ ଡାର୍କ କ୍ରାଇମ୍ ଡ୍ରାମା ପସନ୍ଦ, ତେବେ ଓ ରୋମିଓ ନିଶ୍ଚିତ ଦେଖନ୍ତୁ। ମୋ ତରଫରୁ ଏହି ଫିଲ୍ମକୁ ମିଳିବ 2.5ରୁ 3 ଷ୍ଟାର। ତେବେ ଆପଣଙ୍କୁ ଏହି ରିଭ୍ୟୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ରିଭ୍ୟୁ ୱାଲା ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖାହେବା ଆସନ୍ତା ଭିଡିଓରେ। ଜୟ ଜଗନ୍ନାଥ।